ଓଡ଼ିଆ ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ, ଯାହା କାର୍ତ୍ତିକ ମାସରେ ପାଳନ ହୁଏ। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରାଯାଏ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ ଏବଂ ଶେଷ ଦିନ ବୋଇତ ବସାଣ ଉତ୍ସବ ପାଳନ କରାଯାଏ। ପୁରାତନ ଓଡ଼ିଆ ଇତିହାସ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ବାଣିଜ୍ୟିକ କାରବାର ଜଡ଼ିତ, କାରଣ ଏହି କାର୍ତ୍ତିକ ମାସକୁ ହିଁ ବଣିଜ ବେପାରୀମାନେ ଅର୍ଥାତ୍ ସାଧବମାନେ ବାଣିଜ୍ୟ ପାଇଁ ପ୍ରକୃଷ୍ଟ ସମୟ ବୋଲି ମାନୁଥିଲେ। ପ୍ରାଚୀନ ସମୟରେ ସାଧବ ପୁଅମାନେ ନିଜ ବୋଇତ ନେଇ ପାଳି, ସୁମାତ୍ରା ଏବଂ ଜାଭା ଭଳି ଅନେକ ଦେଶକୁ ବାଣିଜ୍ୟ ବେପାର କରିବାକୁ ଯାଉଥିଲେ ଏବଂ କାର୍ତ୍ତିକ ମାସରେ ହିଁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଦେଖିବାକୁ ଗଲେ ଏହି ବାଣିଜ୍ୟିକ ପରମ୍ପରା ଆମ ଉତ୍କଳର ଅର୍ଥନୈତିକ ପ୍ରଗତିରେ ମଧ୍ୟ ସହଯୋଗୀ। କାର୍ତ୍ତିକ ମାସର ଶେଷ ଦିନ ବା ପୂର୍ଣ୍ଣିମା ଦିନକୁ ଐତିହାସିକ ବୋଇତ ବନ୍ଦାଣ ପର୍ବ ଭାବେ ପାଳନ କରାଯାଏ, ଯାହାକି ସାଧବମାନଙ୍କ ବାଣିଜ୍ୟରୁ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନର ମଙ୍ଗଳ କାମନା ସହ ଜଡ଼ିତ। ବର୍ତ୍ତମାନ ସମୟରେ ମଧ୍ୟ ଏହି ପରମ୍ପରା ପାଳନ କରାଯାଇ ଆସୁଛି। ଆଜି ବି ଓଡ଼ିଶାର ଲୋକମାନେ ଏହି ପ୍ରାଚୀନ ପରମ୍ପରାକୁ ଜୀବିତ ରଖିବା ପାଇଁ ଅନେକ ସୁନ୍ଦର ସୁନ୍ଦର ଡଙ୍ଗା ଭସାନ୍ତି ଓ ପରମ୍ପରାଗତ ସାଧବମାନଙ୍କର ମଙ୍ଗଳ କାମନା କରନ୍ତି। ପରମ୍ପରାଗତ ସଙ୍ଗୀତ ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ମାଧ୍ୟମରେ ଉତ୍ସବକୁ ସମାପନ କରିଥାନ୍ତି।